ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାଇସେଲ୍ଫ ମହେଶ୍ୱର ସେଠୀ। ଫ୍ରେଣ୍ଡସ୍, ସମ୍ବଲପୁର ଜିଲ୍ଲା ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଆପଣଙ୍କୁ ସାଲେରି କେତେ ମିଳିବ। ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ କି, ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସ୍ ଅଫ୍ ଦ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଆଣ୍ଡ ପବ୍ଲିକ୍ ହେଲ୍ଥ ଅଫିସର କମ୍ ଡିଷ୍ଟ୍ରିକ୍ଟ ମିଶନ ଡିରେକ୍ଟର। ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ହେଲ୍ଥ ସୋସାଇଟି ସମ୍ବଲପୁର, ନ୍ୟାସନାଲ୍ ହେଲ୍ଥ ମିଶନ ସମ୍ବଲପୁର। ଫ୍ରେଣ୍ଡସ୍, ଆପଣଙ୍କର ସମ୍ବଲପୁର ଜିଲ୍ଲା ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡକ୍ଟର ଆସିଷ୍ଟାଣ୍ଟ ସର୍ଜନ ପାଇଁ ଗୋଟିଏ ପୋଷ୍ଟ ବାହାରିଛି। ଯଦି ଆପଣ ଡକ୍ଟର ଆସିଷ୍ଟାଣ୍ଟ ସର୍ଜନରେ ଚାକିରି କରିବେ ତାହେଲେ ଆପଣଙ୍କୁ ସାଲେରି ମିଳିବ 48,510 ଟଙ୍କା। ସେମିତି ଫ୍ରେଣ୍ଡସ୍, MOSNCU ପାଇଁ ଗୋଟିଏ ପୋଷ୍ଟ ବାହାରିଛି। ଯଦି ଆପଣ MOSNCUରେ ଚାକିରି କରିବେ ତାହେଲେ ଆପଣଙ୍କୁ ସାଲେରି ମିଳିବ 48,510 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଅପ୍ଟୋମିଟର ISTDELCରେ ଗୋଟିଏ ପୋଷ୍ଟ ବାହାରିଛି। ଯଦି ଆପଣ ଏହି ପୋଷ୍ଟରେ ଚାକିରି କରିବେ ତାହେଲେ ଆପଣଙ୍କୁ ସାଲେରି ମିଳିବ 12,180 ଟଙ୍କା। ସେମିତି ଫ୍ରେଣ୍ଡସ୍, ଲାବୋରେଟର ଆଣ୍ଡ ଟେକ୍ନିସିଆ ପାଇଁ 3ଟି ପୋଷ୍ଟ ବାହାରିଛି। ଯଦି ଆପଣ ଲାବୋରେଟର ଆଣ୍ଡ ଟେକ୍ନିସିଆ ପୋଷ୍ଟରେ ଚାକିରି କରିବେ ତାହେଲେ ଆପଣଙ୍କୁ ସାଲେରି ମିଳିବ 9,820 ଟଙ୍କା। ଯଦି ଫ୍ରେଣ୍ଡସ୍ ଆପଣ ପ୍ଲସ୍ ଟୁ ପାସ୍ ହୋଇଥିବେ ତାହେଲେ ଲାବୋରେଟର ଆଣ୍ଡ ଟେକ୍ନିସିଆ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲକ୍ ଡାଟା ମ୍ୟାନେଜର। ଫ୍ରେଣ୍ଡସ୍, ବ୍ଲକ୍ ଡାଟା ମ୍ୟାନେଜର ପାଇଁ 2ଟି ପୋଷ୍ଟ ବାହାରିଛି। ଯଦି ଆପଣ ଏହି ପୋଷ୍ଟରେ ଚାକିରି କରିବେ ତାହେଲେ ଆପଣଙ୍କୁ ସାଲେରି ମିଳିବ 13,892 ଟଙ୍କା। ଫ୍ରେଣ୍ଡସ୍, ଆପଣଙ୍କୁ ଗ୍ରାଜୁଏଟ୍ କରିଥିବାକୁ ପଡ଼ିବ, ଆପଣଙ୍କର ଗ୍ରାଜୁଏଟ୍ରେ 50% ମାର୍କ ଥିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର PGDCA ନହେଲେ DCA ସାର୍ଟିଫିକେଟ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣ ଲାବୋରେଟର ଆଣ୍ଡ ଟେକ୍ନିସିଆ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କର ଏଜ୍ 21ରୁ 32 ବୟସ ହୋଇଥିବାକୁ ପଡ଼ିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ 27/11/2018ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍ ଆପଣ ବ୍ଲକ୍ ଡାଟା ମ୍ୟାନେଜର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କର ଏଜ୍ 21ରୁ 35 ବୟସ ହୋଇଥିବାକୁ ପଡ଼ିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ 28/11/2018ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କୁ ଆପ୍ଲିକେସନ୍ ଫର୍ମ, ଅରିଜିନାଲ୍ ସାର୍ଟିଫିକେଟ୍, କଲର୍ ପାସ୍ ଫଟୋ, ଫ୍ରେଣ୍ଡସ୍ ଆପଣଙ୍କର ଏସବୁ ଦରକାର ହେବ। ଯଦି ଫ୍ରେଣ୍ଡସ୍ ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ www.sambalpur.nic.inକୁ ଯାଇ ଦେଖିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଯଦି କିଛି ଡାଉଟ୍ ଥାଏ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଯଦି ଆପଣ ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।